इंडिया स्टार बुक ऑफ रिपब्लिक 2024 स्थान पाइले बालेश्वर पुओ सागर पढ़िहरी जे जड़े दिव्यांग किंतु केबे भी पछघुंचा दे रहती जहाजी तंको सफलतार पहाच पहुंची पारिछंती से आमे आलोचना करबा आमे एबे तंको घरे अछु केते खुशी रो माहौल एबे तंको परिवार खेली जाइछि बापा मा मध्य अछंती टिके प्रतिक्रिया दबा सागरंकर आज आज केमती आज आपण जो 2024 इंडिया बुक ऑफ रिकॉर्ड रे स्थान पाइले केते खुशी अछि आज प्रथमे हम जय जगन्नाथ बहुत खुशी अछि एवं इंडिया स्टार बुक ऑफ रिकॉर्ड रे स्थान पाइ छी जन सार अछि रंजीत कुमार परिडा से मते लिंक शेयर करथले ओ से लिंक रे द्वारा जा फॉरवर्ड अप्लाई हे सला परे मते सिलेक्शन कराला एवं इंडिया स्टार बुक ऑफ रिकॉर्ड रे स्थान पाइ छी आउ केते खुशी बतान बापा बांक ମଧ୍ୟରେ ଆପଣଙ୍କ ମଧ୍ୟରେ ଯେ ଆପଣ ଜଣେ ଦିବ୍ୟାଙ୍ଗ କିନ୍ତୁ କେବେ ପଛଘୁଞ୍ଚା ଦେଇନାହାନ୍ତି କିନ୍ତୁ ଆଜି ସଫଳତା ପରେ ସଫଳତା ପାଇ ଚାଲିଛନ୍ତି କଣ କହିବେ ଛୋଟବେଳେ ତ ବହୁତ ମନ କଷ୍ଟ ହୁଏ ଯେ ମୋ ଗୋଡ ଏମିତି ଖରାପ ମୁଁ କିଛି କାମ କରିପାରେ କିନ୍ତୁ ମନ ଗୋଡ଼ ଏବେ ଛୋଟ କରିନାହିଁ ମନ ଗୋଡ ଦୃଢ କରି ଆଗକୁ ବଢି ଚାଲିଛି ଏବଂ ଭଗବାନଙ୍କ ଇଚ୍ଛା ନଥିଲେ କିଛି ହବନି ସବୁ ସେ ଜଗନ୍ନାଥଙ୍କ ଇଚ୍ଛା ତାଙ୍କୁ ଆସିବା ଥିଲେ ଆଗକୁ ବଢିପାରେ କଣ ହେବାକୁ ଲକ୍ଷ୍ୟ ରଖିଛନ୍ତି ତଥାପି ଭବିଷ୍ୟତରେ ମୁଁ ସେ ଜଣେ ସୁନାଧନ୍ୟ ଆର୍ଟିଷ୍ଟ ପାଇଁ ଚିନ୍ତା କରୁଛି ଆଜି ଆପଣଙ୍କୁ କଳା ଆଉ ହସ୍ତଶିଳ୍ପ ପାଇଁ ଆପଣଙ୍କୁ ଇଏ ପ୍ରଦାନ କରିଛନ୍ତି କଣ ଏମିତି କରିଥିଲେ ଯେଉଁଥିପାଇଁ ଆପଣଙ୍କୁ ଷ୍ଟାର ଇଣ୍ଡିଆ ପକ୍ଷରୁ ଆପଣଙ୍କୁ ଦିଆଯାଉଛି ଗୁରୁ ମାଟିର ମଧ୍ୟ ମୂର୍ତ୍ତି ତିଆରି କରେ ଏବଂ ଜଗନ୍ନାଥଙ୍କର କାଠ ମୂର୍ତ୍ତି ନିର୍ମାଣ ଶୈଳୀ ସେହି ପ୍ରୋସେସ ପାଇଁ ମୁଁ ଷ୍ଟାର ବୁକ୍ ଅଫ୍ ରେକର୍ଡରେ ସମ୍ମାନିତ ହୋଇଛି କେବେ କେବେ ସମ୍ମାନିତ ହେବେ କଣ ସବୁ ରହିଛି ପ୍ରୋସେସ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ପ୍ରତିକ୍ରିୟା ଜାନୁଆରୀ 26 ତାରିଖ ତାଙ୍କୁ ଯୋଉ ସମ୍ମାନିତ କରାଯିବ ସେଥିପାଇଁ ସେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଯୋଉ କଳା ଏବଂ ହସ୍ତଶିଳ୍ପ ପାଇଁ ତାଙ୍କ ନାମ ନାମିତ କରାଯାଇଥିଲା ତାହା ମଧ୍ୟ ବର୍ତ୍ତମାନ ସେ ନିଶ୍ଚିତ ସେଥିପାଇଁ ସମ୍ମାନିତ ହେବେ ତାଙ୍କ ବାପାଙ୍କର ଟିକେ ପ୍ରତିକ୍ରିୟା ନେବା ଆଜ୍ଞା କେତେ ଖୁସି ଅଛନ୍ତି ଆପଣଙ୍କ ପୁଅ ସମ୍ମାନିତ ହେବେ ଗଣତନ୍ତ୍ର ଦିବସରେ ବହୁତ ଖୁସି ଅଛି ଭଗବାନ ଚାହିଁଲେ ସବୁ କିଛି ହେବ ଭଗବାନ ନ ଚାହିଁଲେ କିଛି ହେବନି ବହୁତ ଖୁସିରେ ଅଛି ମୁଁ ଆଉ କେବେ ଜାଣିଥିଲେ ଯେ ଆପଣଙ୍କର ଦିବ୍ୟାଙ୍ଗ ପୁଅ ଆଜି ଏତେ ବଡ ସ୍ଥାନରେ ତାଙ୍କ ନାଁ ପହଞ୍ଚିବ ନା ସେଟା ତ ଉପର କଥା ନା ଆମେ ଜାଣିଥିଲେ ଯାଉଛେ ଯେ ତ କର୍ମ ହେଇଛନ୍ତି ସେଇଭଳିଆ କଥା ଜିନିଷ କେମିତି ଖୁସି କେତେ ଖୁସି ଅଛି ବହୁତ ଖୁସି ଅଛି ନିଶ୍ଚିତ ଭାବରେ ବହୁତ ଖୁସି ବର୍ତ୍ତମାନ ରହିଛନ୍ତି ତାଙ୍କ ମାଙ୍କର ଟିକେ ପ୍ରତିକ୍ରିୟା ନେବା ଆଜ୍ଞା କେମିତି କଣ ଦେଖୁଛନ୍ତି ଆପଣଙ୍କ ପୁଅ ଜାନୁଆରୀ 26 ପାଇବେ ସମ୍ମାନିତ ହେବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସ୍ଥାନ ପାଇଛନ୍ତି କେତେ ଖୁସି ଅଛନ୍ତି ବହୁତ ଖୁସି ଅଛି ମୋ ପୁଅ ପାଇଁ ସେ ଜାନୁଆରୀ ବିକଳାଙ୍ଗ ସତ କିନ୍ତୁ ସେ ବିକଳାଙ୍ଗ ବୋଲି କେବେ ବି ମନ କଷ୍ଟ କରିନି ତା କର୍ମ ଯୋଗୁଁ ସିଏ ଆଜି ଏତେ ବାଟରେ ପହଞ୍ଚି ପାରିଛି ଯାହାଫଳରେ କି ସିଏ ଇଣ୍ଡିଆ ଷ୍ଟାର ବୁକ୍ ଅଫ୍ ରେକର୍ଡରେ ତା ନାଁ ବାହାରିଲାଣି ସେ ଜାନୁଆରୀ 26 ଆୱାର୍ଡ ପାଇବ କଣ ଏମିତି ଆପଣଙ୍କ ପୁଅ କଲେ ଯୋଉଥିପାଇଁ କି ଆପଣଙ୍କ ପୁଅକୁ ଆୱାର୍ଡ ଦିଆଯିବ ଆଗରୁ ତ ସିଏ ମାଟିରେ ମୂର୍ତ୍ତି କରୁଥିଲା ଆଉ ଏମିତି କାଗଜରେ ଡ୍ରଇଂ କରୁଥିଲା ଡ୍ରଇଂରୁ ଆରମ୍ଭ ତାପରେ ମାଟିର ମୂର୍ତ୍ତି ମାଟିର ମୂର୍ତ୍ତିରେ ବାଲୁକାରେ ବି କରିଛି ତାପରେ ପରେ ଜଗନ୍ନାଥଙ୍କ ମୂର୍ତ୍ତି କାଠରେ ନିର୍ମାଣ କଲା ହାଇଦ୍ରାବାଦ ମଧ୍ୟ ଯାଇକି କରିକି ଆସିଛି ତାପରେ ଭୁବନେଶ୍ୱର ତାକୁ ଡାକରେ ଆସିଥିଲା ସେଠି ଆୱାର୍ଡ ପାଇକି ଯାଇକି ଆସିଲା ଯାହା ବି ହଉ ଜଗନ୍ନାଥଙ୍କ ମୂର୍ତ୍ତି ପରେ ପରେ ତାର ମାନେ ଜଗନ୍ନାଥଙ୍କ ଡରି ଲାଗିଛି ଯାହାଫଳରେ କି ସିଏ ବହୁତ ବାଟକୁ ମାନେ ଉଠି ଚାଲିଛି ଆଜି ପୁଅର ଏଭଳି ସଫଳତା ଜଣେ ଦିବ୍ୟାଙ୍ଗ ପୁଅ କିନ୍ତୁ ଆପଣଙ୍କ ସଫଳତା ପରେ ସଫଳତା ମା ହିସାବରେ କେତେ ଖୁସି ଲାଗୁଛି ଆଉ ମନକୁ କେତେ ଗର୍ବ ଲାଗୁଛି ମୋ ପୁଅ ଏମିତି ଗୋଟେ ପାହାଚରେ ପହଞ୍ଚି ପାରିଛି ଦିନେ ମୁଁ ବହୁତ କଷ୍ଟ କରିଥିଲି ଯେ ମୋ ପୁଅ ଜୀବନରେ କଣ କେମିତି କରିକି ସିଏ ନିଜକୁ ମାନେ ନିଜ ପେଟ ସମ୍ଭାଳି ପାରିବ ନିଜେ ଚଳିପାରିବ କିନ୍ତୁ ଏବେ ଆଉ ସେ ଚିନ୍ତା ନାହିଁ ମନରୁ କଷ୍ଟ ଦୂର ହେଇଯାଇଛି ଯାହା ବି ହଉ ତା କର୍ମ ତାକୁ ଆଗେଇ ନେଇ ଚାଲିଛି ଯାହା ହଉ ତା ଉପରେ ମୋର ଭରସା ଯେ ସିଏ ନିଜ ପେଟ ନିଜେ ସମ୍ଭାଳି ପାରିବ ଆଉ ଆଗକୁ ବଢିବ ମୋ ପୁଅ ପାଇଁ ମୁଁ ବହୁତ ଖୁସି ଅଛି ନିଶ୍ଚିତ ଭାବରେ ଶୁଣିଥିଲେ ନିଜ ଦିବ୍ୟାଙ୍ଗ ପୁଅ ପାଇଁ ଆଜି ସେ ନିଜେ ଗର୍ବ ଅନୁଭବ କରୁଛନ୍ତି ଯାହାକି ସମଗ୍ର ନୀଳଗିରି ନୁହଁ
सारा आ बालेश्वर जिल्लार बर्तमान गर्वर विषय पलटिछि जोथि पाई कला एवं हस्तशिल्प पाई बर्तमान सागर पढ़ियारी को बर्तमान 2024 जो इंडियन बुक ऑफ रिकॉर्ड रिपब्लिक डे रे मध्य तांकु सम्मानित करा जीव सेति पाई परियो पूरा परिवार बर्तमान खुशी रो लहरी खेल जाय छी। आमी भी मध्य आशा करिवु सागर को जीवन रे गोटे परे गोटे पहाच एंति चढ़ी चलंती एवं सफलता हासिल करी चलंती। नीलगिरी सुकांत दास अंबिगोस टीवी।